हेलो हाय नमस्कार। अबे टाइम हला केते फाइनली बूथ को पहुंची गली। आमर के ही आसी नहांती सार समस्त बाहर अछंती। मु पहुंची के आगे बस पड़ली सब चेयर पके की तबरे सार आसले देखा जाओ कौन होछ केईटी पड़ब कौन पड़ब। मुझे गोटे चेयर पाई बस पड़ी बहुत भिड़ समय अनुसार प्राय समस्ते पहुँचवा कथा कि पहुँचले मुझे एका पहुँची कि समय वेट रे मुझे बसी थाए। वर्षा आसला वर्षा कम समय नुह प्रचुर वर्षा आसला एत मानने जितकी खुशी लगू थाए मैं बहुत खुशी लगू थाए कहीं कागज गुड़गुड़ी पड़ा गरम पड़ा से आमको किसी आश्वस्ति मिल आने कम कम भाया लगे कि वेट कर समस्त को समस्ते प्राय आस मैंने धीरे धीरे आसुचान आ बर्षापाई समस्त एपटे सेपटे हो गला तेणुक मुझे बसीचि आसी समस्ते भी वेट कर वर्षा सर समस्ते आसिले ग्रुप वाइज मटेरियल रिसीव करवा जीवा तो बेले बेले सार भी फोन आसे जे आपण कई अच्छा तो ये आम दिज देखु आसी पहुँची जाती आम फास्ट कॉलिंग एंड प्रिजाइडिंग सार समस्ते आसिकी मैंने गोटे जगह एकत्रित हो फोन फान ये आमर है सेकेंड पोलिंग जे कि वर्षारे आसते आउ सहित हजबैंड रही मैंने जिते पर्यंत आम से विदाय नईलु मानने रिसीव करके आम ढाईलु जे मेटेरियल तो रिसीव हो सारा किंतु आमर गेड़ी गाड़ी एलर्ट ही ना मैंने एलर्ट ही था कि गाड़ी आम खोजी खोजी पा नु कहीं गाड़ी आउ गोटे स्टपेज गाड़ी रही बहुत समय पर गाड़ी आम खोजी खोजी लास्ट बारटा पाखापाखी गाड़ी आसिक लगे आथापि आम वेट करूँ तथा गाड़ी जिते बड़े देखले आम जो गाड़ी मिलगला बोले आम समस्ते किसी हल्का हल्का टिफिन भी करदे ये हेले आम फिफ्थ फिफ्थ नुह फोर्थ पोलिंग सार जे कि बांगरी पशी आसते मोटा है कि समस्त वेट्रे थे ये मैम बड़साई सार से बड़साई मैडम को हजबैंड जे कि छाड़ाप आसते सी जिते पर्यंत न स्टेशन छाड़ मैंने से पर्यंत से जगि रही आम देखुले गुगुल जे आमर बर्तना आम कन्फ्यूज होते किए बर्तना बर्तना कहला बेलू आम कुड़ीगणा बर्तना बर्षाई गोटे बर्तना अच्छी आमर एपटे अच्छी आम बर्तना संसा आड़े गोटे अच्छी लास्ट आम समस्त को पचार बुझे जे ना ना आमर है संसा आम बैदपुर बर्तना लास्ट स्टेशन खोजी पाइल मेटेरियल्स जी सब मेटेरियल पाइल समस्ते देखिए चेक कर नेलु कौन अच्छी कौन नाई तापर चेक कर सारिकी लास्ट ऑप्शन एति की रहला जे आमे गाड़ी आसीबो आउ जीवा सो आमे बहुत समय धरी से आमको एते सकाळे जाइकी जस्ट आमे टिके टिके गोटे गोटे टिफिन कि ब्रेड खाइकी जाइथिलु एते भूख लागुथिला माने भीषण भूख लागुथिला बाटा पारिला बेलकु बहुत समय आम गप भी कल दीदी सहित से कई आस स्कूल कई कौन करा बर्षा भी होता है बेले बेले बर्षा होता है बेले बेले छाड़ जाए तो आम समस्ते वेट कर गाड़ी आसता आम लड़ करते जेजा स्टेशन को जाते तथापि समस्ते सार मैंने लग पड़े गाड़ी को खोजापी फाइनाली गाड़ी पाइले गाड़ी लोडिंग कले ये समस्ते पुलिंग अफिसर सार मैंने ढाई ये मोटा सर आमर फास्ट पोलिंग सर आ संबलपुरी ड्रेस जे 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 थे सी आम फिफ्थ पोलिंग सर ये सब आम बेडिंग आम छजन सार जो आम सारे ये अलर्ट होते जे पुलिस से मध्य आम सहित रही मैंने ये लोक गहली मैंने से गहली भर ठीक था बर्षा दूसरा ठीक था ठीक बारटा होगा असंभाल लगे ना मुँह धीरे धीरे कौन कहते जो सैंपड़ी मैंने पूरा सुखी बारे लगलानी आखि सब गड़बारे लगलानी
ମାନେ ଭୋକ ଏତେ ମାତ୍ରାରେ ଭୋକ ଲାଗୁଥାଏ, ମାନେ ବହୁତ ଲାଗିଥାଏ, କୁଆଡ଼େ ଯାଇଆସି ହେଉନି। ମାନେ ଯେହେତୁ ମୁଁ କଲେଜ ଭିତରେ କ୍ୟାମ୍ପଟା ହେଇଛି, କଲେଜକୁ ବାହାରିକି ଯାଇ ଖାଇ ଆସେ। ସେଠି ଖାଇବାର ବ୍ୟବସ୍ଥା ବି ଥିଲା ଗୋଟେ କୋଣରେ, କିନ୍ତୁ ମୁଁ ସୁଜି ଉପମା କରିକି ନେଇଥିଲି। ତ ମୁଁ ଭାବୁଛି ଆଉ ସେପଟେ ଏପଟେ ସେପଟେ ନଯାଇ ସେପଟେ ସେପଟେ ନେଇଯାଇ ମୁଁ ମୋର ଟିଫିନ୍ରୁ କାଢ଼ିକି ଖାଇଦେଲି। ଆମ ସାର୍ମାନେ ମଧ୍ୟ ସେ ଟିଫିନ୍ରୁ କାଢ଼ିକି ଖାଇଲେ। ବାବୁରେ ବଦମାସୀ ସସା। ତାହେଲେ ଲାଷ୍ଟଲି ଫାଇନାଲି ଆମେ ବୁଥ୍ ଷ୍ଟେସନ୍କୁ ପହଞ୍ଚିଗଲୁ। ବୁଥ୍ ଷ୍ଟେସନ୍ ଆମର ବହୁତ ଘରି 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 ଘରି, ଆଉ ଟ୍ରାକ୍ ଅନୁସାରେ ଆମକୁ ଆସିବା ପାଇଁ ପଡ଼ିଲା। ତେଣୁକରି ବାହାନଡ଼ା ଦେଇକି ଆମର ବେତନଟିରୁ ବାହାନଡ଼ା, ଦହିକଟି, ଶଂସା, ପୈତପୁର ଏଇଭଳିଆ ସବୁ ବହୁତ ଘରି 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 ଲାଷ୍ଟରେ ସମସ୍ତଙ୍କ ପାଇଁ ଏଇ ଜାଗାଟି ନୂଆ ଥିଲା, ଯାହାକି ଆମକୁ ବହୁତ ଲାଗୁଥିଲା। ଯେମିତି ଆମେ ଆସିଲୁ ବାରିପଦାରୁ ବେତନଟି 30 କିଲୋମିଟର, ଏଠୁ ଆସିଲା ବେଳକୁ 18 କିଲୋମିଟର ଘଣ୍ଟେ ଲାଗିଲା ଆମକୁ। ତ ଆମେ ଫାଇନାଲି ପହଞ୍ଚିଗଲେ, ବହୁତ ଆଶ୍ୱସ୍ତି ଲାଗିଲା। ମାନେ ଏତେ ସୁନ୍ଦର ଲାଗୁଥିଲା ପରିବେଶ, ଯେହେତୁ ବର୍ଷା ହେଇଥିଲା ବହୁତ ଭଲ ଲାଗିଲା। ମୁଁ ତ ଚିନ୍ତା କରୁଥିଲି ମୋର ବାନ୍ତି ହେବ କ'ଣ ହେବ, କିନ୍ତୁ କୌଣସି ପ୍ରକାର ବାନ୍ତି ହେଲାନି, ସେଇଟା ଗୋଟେ ପ୍ରକାର ମୋର ପ୍ଲସ୍ ପଏଣ୍ଟ ଥିଲା। ଆଉ ଯାହା ହଉ, ଷ୍ଟେସନ୍କୁ ଆମେ ପହଞ୍ଚିଗଲୁ। ଷ୍ଟେସନ୍ରେ ଆମର ବିଏଲ୍ଓ ସାର୍ ଥିଲେ, ଦୟାନିଧି ପାତ୍ର, ଯିଏକି ବହୁତ ଭଲ ସାର୍, ସରଳ ସ୍ୱଭାବର ପ୍ରକୃତିର। ଷ୍ଟେସନ୍ ପହଞ୍ଚିଗଲୁ। ଷ୍ଟେସନ୍ ପହଞ୍ଚିଲା ପରେ ଆମେ ଦେଖିଲୁ ସବୁ ଆସବାବପତ୍ର କ'ଣ କେମିତି ଅଛି। ତା'ପରେ ପୁଣି ସେକ୍ଟର ଅଫିସର, ଆଗରୁ ଆମକୁ ଜଣାଥିଲା ଯେ ସେକ୍ଟର ଅଫିସର ଆସିବେ, ଆମକୁ ଇନଫର୍ମ କରିବେ। ଆଉ କୌଣସି, ଆମେ ଯେହେତୁ 2 ଜଣ ଲେଡ଼ିଜ୍ ଅଛେ, ତ ଆମକୁ କୌଣସି ହଷ୍ଟେଲ କିମ୍ବା କୌଣସି ଇଏରେ ଆମକୁ ରଖିବେ। ତ ସେ ଅନୁସାରେ ଆମେ ସମସ୍ତେ ଖାଇଲୁ, ସବୁ ଖାଇସାରିକି ଯେ ଯାହାର ପ୍ରିପାରେସନ୍ କଲୁ, ଲେଖାଲେଖି କଲୁ। ଆମର ସମସ୍ତେ କିଛି ନା କିଛି ଲେଖିବା ମାନେ ଭାଗ କରିନେଲୁ, ଯାହାଫଳରେ କି କାମ ବି ଲେଖାଲେଖି ବି ବହୁତ ସରିଗଲାଣି, ମାନେ ସରିଯାଇଥିଲା। କେବଳ ଆମର ବାକି ଥିଲା ସେକ୍ଟର ଅଫିସର ଆସିବେ, କୌଣସି ପ୍ରକାର ଇଏ କରିବେ, ଆମକୁ ନେଇକି କେଉଁଠି ସ୍ଥାନାନ୍ତର କରିବେ। ତ ଫାଇନାଲି ସାର୍ ଆସିଲେ ଆମକୁ ମେର୍ଦା ହାଇସ୍କୁଲ, ମେର୍ଦା 5 to 5T ହାଇସ୍କୁଲରେ ଆସିକି ଆମକୁ ସ୍ଥାନାନ୍ତରିତ କରିଥିଲେ। ଆମେ ସେଇଠି ରହିଥିଲୁ। ଏଇଟା ହେଉଛି ସକାଳର ଭ୍ୟୁ। ଆମେ ସକାଳେ କହିତେ ଗଲେ 3ଟା ବେଳକୁ ଆମକୁ ନିଦ ବି ହେଉନଥାଏ, ଖାଇବା ଠିକ୍ ନଥାଏ, ଶୋଇବା ଠିକ୍ ନଥାଏ, ଯାହାଫଳରେ କି ନିଦ ବି ଠିକ୍ ହେଉନଥିଲା। ଆମେ 3ଟା ବେଳେ ଉଠି ପଡ଼ିକି ମାନେ ଫୁଲ୍ ଗାଧୁଆ ଲେଟ୍ରିନ୍ ସବୁ ସାରିଦେଇକି, ତ ପୁରା ମେକଅପ୍ ହେଇଗଲୁଣି ଦିଦି ଆଉ ମୁଁ, ଆଉ କିଛି କିଛି ମୁଢ଼ି, ଅଳ୍ପ ଅଳ୍ପ ମୁଢ଼ି ମୁଁ ଖାଉଛି। ବେଶୀ ଖାଇଲେ କାଳେ ଗାଡ଼ିରେ ବାନ୍ତି ହେବ କ'ଣ ହେବ କହିକି, ତେଣୁ ମୁଁ ଅଳ୍ପ ମୁଢ଼ି ଖାଇଦେଉଛି। ଆଉ ଫୁଲ୍ ପ୍ରିପାରେସନ୍ ସରିଯାଇଛି, ଖାଇବା ସରିଯାଇଛି। ଆମେ 2 ଜଣ ଦିଦି ଆଉ ମୁଁ ୱେଟ୍ କରୁଛେ, କେତେବେଳେ ସେକ୍ଟର ସାର୍ ଗାଡ଼ି ପଠାଇବେ କି ଗାଡ଼ିରେ ଆସିବେ ଆମକୁ ନେଇକି ସିଫ୍ଟ କରିବେ ସେଠି। ତ ସାର୍ ଆମକୁ ଫୋନ୍ କଲେ ଯେ ନା 15-20 ମିନିଟ୍, ଯେହେତୁ ବୁଥ୍ ସେ କୌଣସି ବୁଥ୍ରେ ଅଛନ୍ତି, 15-20 ମିନିଟ୍ ଲେଟ୍ ହେବ, ତେଣୁକରି ଆମେ ପ୍ରିପେୟାର ହେଇକି ସବୁ ଗେଟ୍ ପାଖରେ ରେଡ଼ି ହେଇଥାଉ। ଏଇଟା ହେଉଛି ମେର୍ଦା ହାଇସ୍କୁଲର 5T ହାଇସ୍କୁଲର ଭ୍ୟୁ ଦେଖନ୍ତୁ। 5T ହାଇସ୍କୁଲ କୁହାଯାଉଛି, କିନ୍ତୁ ଯଦି ସ୍କୁଲଟାକୁ ଦେଖିବେ 1/2T ବି ଗଣିତରେ ଯିବନି। ଏମିତି ପରିସ୍ଥିତି, ଯେହେତୁ ସେଠି 2ଟା ଲେଡ଼ିଜ୍ ଥିଲେ, ତେଣୁକରି ଆମକୁ ବି ସେଠି ନେଇକି ସ୍ଥାନାନ୍ତର କରିଥିଲେ, କିନ୍ତୁ କୌଣସି ପ୍ରକାର ଲେଡ଼ିଜ୍ର ସୁବିଧା କାହିଁକି ଦେଖିବା ତ ପାଇଲୁନି। ଖାଇବା କଥା ତ ଦୂରର କଥା। ସୋ ଆମେ ଫାଇନାଲି ରେଡ଼ି ହେଇଯାଉଛୁ, ୟାପରେ ଆମେ ବୁଥ୍କୁ ଯିବା। ବୁଥ୍ର କାମ ସରିଲା ପରେ ଲାଷ୍ଟ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇବି। ଏଇଟା ହେଲା ଆପଣଙ୍କର ମାନେ ଲାଷ୍ଟ ଭ୍ୟୁ। ଆମେ ସମସ୍ତେ ଗୋଟିଏ ଗ୍ରୁପ୍, ସବୁ କାର୍ଯ୍ୟପତ୍ରରେ ବୁଥ୍ ମାନେ ବୁଥ୍ ଷ୍ଟେସନ୍ ଆମେ କିଛି କରିପାରୁନଥିଲୁ। ତେଣୁ ଏଠି ଆମର ରାଜୀବ ସାର୍ ଅଛନ୍ତି, ଯିଏ ଫାଷ୍ଟ ପୋଲିଂ ସାର୍, ଯିଏ ମୋଟା ହେଇକି ସେ ଚଟାପଟ ଆମକୁ ସେ କାମ ଗୋଟେ ପରେ ଗୋଟେ ଦେଉଥାନ୍ତି ଲେଖିବା ପାଇଁ, ଆମେ ଲେଖି ଦେଉଥାଉ ସହଯୋଗ। ସେ ଆମକୁ ସବୁ ପ୍ରକାର ପ୍ୟାକିଂ ସହଯୋଗ ସିଏ କରିଛନ୍ତି। ଇଏ ଆମ ଚଷମା ଯିଏ ପିଉଛନ୍ତି ପ୍ରିଜାଇଡ଼ିଂ, ଇଏ ଆମର 5th ପୋଲିଂ ସାର୍, ବହୁତ ମାନେ ସବୁଠୁ ଏଜେଡ଼୍ ହେଲେ ବି ଏତେ ସୁନ୍ଦର ତାଙ୍କର କଥା, ଏତେ ସଦାବଙ୍କୁ ସେ ଆମକୁ ଏଣ୍ଟରଟେନମେଣ୍ଟ କରନ୍ତି। ସେ ଆମକୁ ମାନେ କୌଣସି ପ୍ରକାର ସାହାଯ୍ୟ କହିଲେ ନୁହେଁ, ମାନେ ବହୁତ ସାହାଯ୍ୟ କରନ୍ତି। ଏଇଥିପାଇଁ ସେ ନେବାରେ, ଆଣିବାରେ, ଦେବାରେ ସେସବୁ ଇଏରେ ଥାଆନ୍ତି। ଆଉ ସବୁ ଆମେ 5 ଜଣ ଆମେ ସବୁ ଲେଖାଲେଖିରେ ବ୍ୟସ୍ତ ଥାଉ। ମାନେ ବହୁତ ଶୀଘ୍ର ଆମର କାମ ସରିଗଲା, ଡିପୋଜିଟ୍ ବି ସରିଗଲା। ମୋ ଆଖି ଦେଖନ୍ତୁ, ମୋ ରୂପ ଦେଖନ୍ତୁ, ଆଖି ଗଳିକି ଅଧା ହେଇଗଲାଣି। କେନା ଆମେ ଯାହା ସେଇ 12:00 ଖାଇଥିଲୁ ଭାତ, ଆଉ ରାତି ସାରା ଆମକୁ ଖାଇବାର ନାହିଁ। ମୋତେ ରାତି ସାରା ଏଇଭଳିଆ ଭୋକରେ ରହିବା ପାଇଁ, କାହିଁକି ସେଉ ବି ଥିଲା, ତ ସେଉ ଖାଇବା ପାଇଁ ଜମା ମନ ନଥିଲା। ପ୍ରିଜାଇଡ଼ିଂ ସାର୍ ଆମକୁ ଲେଜ୍ କିଣିଦେଇଥିଲେ 15-20ଟା ପ୍ୟାକେଟ୍, ତ ଆମର ସେ ଲେଜ୍କୁ ଖାଇଲୁ, ରହିଲୁ।